ପିଲାମାନେ, ସୁପ୍ରଭାତ। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ମୁଁ ତୁମକୁ ସମସ୍ତଙ୍କୁ ସୁସ୍ୱାଗତ ଜଣାଉଛି। ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ ପ୍ରସଙ୍ଗ ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ ବିଷୟରେ ପଢ଼ିବା। ଆମ ଦେଶ ଭାରତ ବିଶାଳ ଭୂଖଣ୍ଡ। ଏଠି ବିପୁଳ ପରିମାଣର ଧନ ସମ୍ପତ୍ତି ପୂରି ରହିଥିଲା। ଏହିସବୁ ଉପରେ ବାହାର ରାଜାମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ସେହି ସମୟରେ ଅନେକ ଗୁଡ଼ିଏ ଛୋଟ ଛୋଟ ରାଜ୍ୟ ରହିଥିଲା। ସେମାନଙ୍କ ରାଜ୍ୟର ସୀମା ବଢ଼ାଇବା ପାଇଁ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରୁଥିଲେ। ଏଣୁ ଏହି ଧନ ସମ୍ପତ୍ତି ଓ ନିଜର ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ବୈଦେଶିକ ରାଜା ଭାରତ ଉପରେ ଆକ୍ରମଣ କରୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପାରସିକ ଓ ଗ୍ରୀକ୍। ଆସ, ଆଜି ଆମେ ପ୍ରଥମେ ପାରସିକ ଆକ୍ରମଣ ଓ ତା'ର ପ୍ରଭାବ ଉପରେ ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରଥମ ଭାଗରେ ମଧ୍ୟ ଏସିଆର ପାରସ୍ୟ ଦେଶରେ, ଯାହାକୁ ବର୍ତ୍ତମାନ ଇରାନ କୁହାଯାଉଛି, ସେଠାରେ ଆକମେଡିନ୍ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଖ୍ରୀଷ୍ଟପୂର୍ବ 522ରେ ଡେରାୟସ୍ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ। ସେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ ଓ ସିନ୍ଧୁ ନଦୀର ପଶ୍ଚିମାଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିଥିଲେ। ଏହି ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଓ ଜନବହୁଳ ଥିଲା। ପାରସ୍ୟର ରାଜାମାନେ ଏହି ଅଞ୍ଚଳରୁ ପ୍ରଚୁର କର ଆଦାୟ କରୁଥିଲେ। ଡେରାୟସଙ୍କ ପରେ ରାଜା ଜେରାକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତି ଦେଇ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କଲା ପର୍ଯ୍ୟନ୍ତ ଏହି ଅଞ୍ଚଳ ପାରସ୍ୟ ରାଜାମାନଙ୍କ ଅଧୀନରେ ଥିଲା। ପାରସିକମାନଙ୍କ ଆଗମନରେ ଭାରତୀୟମାନଙ୍କର କିଛି ପରିବର୍ତ୍ତନ ଘଟିଥିଲା। ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ରହିଥିଲା। ଏ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳ ଓ ସ୍ଥଳପଥରେ ବୃଦ୍ଧି ପାଇଥିଲା। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ପାରସ୍ୟମାନଙ୍କର ପ୍ରଭାବ ଅଧିକ ଥିଲା। ପାରସ୍ୟବାସୀଙ୍କଠାରୁ ଖରୋଷ୍ଠ ନାମରେ ଏକ ଲିପି ଶିଖିଥିଲେ। ଏହା ଡାହାଣରୁ ବାମକୁ ଲେଖାଯାଉଥିଲା। ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକଙ୍କ କେତେକ ଶିଳାଲିପି ଏହି ଖରୋଷ୍ଠୀ ଲିପିରେ ଲେଖାଯାଇଛି। ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତମ୍ଭମାନଙ୍କରେ ପାରସ୍ୟ ସଭ୍ୟତାର ପ୍ରଭାବ ପଡ଼ିଥିବାର ଦେଖାଯାଏ। ପାରସ୍ୟବାସୀଙ୍କଠାରୁ ଭାରତର ବିପୁଳ ଧନ ସମ୍ପତ୍ତି ବିଷୟରେ ସୂଚନା ପାଇ ଗ୍ରୀକମାନେ ଭାରତ ଆକ୍ରମଣ କରିଥିଲେ। ଏବେ ଆମେ ଗ୍ରୀକ୍ ଆକ୍ରମଣ ସମ୍ପର୍କରେ ଆଲୋଚନା କରିବା। ଗ୍ରୀସର ମାସିଡୋନିଆ ରାଜ୍ୟର ରାଜା ଥିଲେ ଫିଲିପ। ଖ୍ରୀଷ୍ଟପୂର୍ବ 356 ମସିହାରେ ତାଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା, ଯାହାର ନାମ ଥିଲା ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର ପିଲାଦିନେ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ପିତା ଫିଲିପଙ୍କ ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ବିଶ୍ୱକୁ ଜୟ କରିବାର ସ୍ୱପ୍ନ ସେ ଦେଖିଥିଲେ। ତାଙ୍କର ବୀରତ୍ୱ ଓ ସାହସିକତା ତାଙ୍କୁ ଦିଗ୍ବିଜୟୀ ବୀର କୁହାଯାଏ। ଖ୍ରୀଷ୍ଟପୂର୍ବ 334 ମସିହାରେ ସେ ନିଜର 40,000 ସୈନ୍ୟଙ୍କୁ ନେଇ ଏସିଆ ମାଇନର ଆକ୍ରମଣ କଲେ। ସେଠାରୁ ପାରସ୍ୟ ଯାଇ ପାରସ୍ୟର ସମ୍ରାଟ ତୃତୀୟ ଡେରାୟସଙ୍କୁ ପରାସ୍ତ କରିଥିଲେ। ଅଳ୍ପ ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର ଓ ଆଫଗାନିସ୍ତାନ ଆଦି ଅଞ୍ଚଳ ଜୟ କରିଥିଲେ। ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତ କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ଏକ ନଗର ସ୍ଥାପନା କରିଥିଲେ। ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 326 ମସିହାରେ ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କଲେ। ସେ ଖାଇବର ଗିରିପଥ ଦେଇ ଉତ୍ତର ପଶ୍ଚିମରେ ପ୍ରବେଶ କଲେ। ସେଠାରେ ଥିବା ରାଜ୍ୟମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ପରସ୍ପର ସହିତ ଅନବରତ କଳହରେ ଲିପ୍ତ ରହୁଥିଲେ। ସେମାନଙ୍କ ମଧ୍ୟରେ ତକ୍ଷଶିଳାର ରାଜା ଅମ୍ବି ଓ ପୌରବ ବଂଶର ରାଜା ପୁରୁ ଥିଲେ। ଏହି ରାଜ୍ୟଗୁଡ଼ିକ ସିନ୍ଧୁ ଓ ବିତସ୍ତା ନଦୀ ପାଖରେ ଥିଲା। ଅନେକ ରାଜ୍ୟ ଭଳି ତକ୍ଷଶିଳା ରାଜା ଅମ୍ବି ଆଲେକ୍ଜାଣ୍ଡାରଙ୍କ ବଶ୍ୟତା ସ୍ୱୀକାର କରିଗଲେ। ମାତ୍ର ବୀର ପୁରୁ ଆଲେକ୍ଜାଣ୍ଡାରଙ୍କ ସହ ହାଇଦାସ୍ପେସ୍ଠାରେ ଯୁଦ୍ଧ କରି ପରାସ୍ତ ହେଲେ ଓ ବନ୍ଦୀ ହେଲେ। ବନ୍ଦୀ ପୁରୁଙ୍କୁ ଆଲେକ୍ଜାଣ୍ଡାର ଯେତେବେଳେ ପ୍ରଶ୍ନ କଲେ ତାଙ୍କଠାରୁ ସେ କିଭଳିଆ ବ୍ୟବହାର ଆଶା କରନ୍ତି, ନିର୍ଭୀକ ଭାବରେ ପୁରୁ ଉତ୍ତର ଦେଲେ, ଜଣେ ରାଜା ପ୍ରତି ଅନ୍ୟ ଜଣେ ରାଜାର ବ୍ୟବହାର ଯେପରି ତାହା ସେ ଆଶା କରନ୍ତି। ଏହିଭଳି ଜଣେ ରାଜାଙ୍କର ସାହସ ଓ ବୀରତ୍ୱ ଆଲେକ୍ଜାଣ୍ଡାରଙ୍କ ହୃଦୟକୁ ଜୟ କରିଥିଲା। ସେ କେବଳ ତାଙ୍କର ଜୀବନ ରକ୍ଷା କରିନଥିଲେ, ତାଙ୍କୁ ସସମ୍ମାନେ ତାଙ୍କର ରାଜ୍ୟ ଫେରାଇ ଦେଇଥିଲେ। ସେଠାରୁ ଆଲେକ୍ଜାଣ୍ଡର ପୂର୍ବ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ରାଜ୍ୟ ଜୟ କରିବାକୁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ତାଙ୍କର ଯୁଦ୍ଧକ୍ଳାନ୍ତ ସୈନିକମାନେ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଏତଦ୍ ବ୍ୟତୀତ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ଗ୍ରୀକ୍ ସୈନ୍ୟମାନେ ସାହସ କରିପାରିନଥିଲେ। ତେଣୁ ବାଧ୍ୟ ହୋଇ ଆଲେକ୍ଜାଣ୍ଡର ଦେଶ ଜୟ ଆଶା ପରିତ୍ୟାଗ କରି ସ୍ୱଦେଶକୁ ଫେରିଥିଲେ। ସେ ସ୍ୱଦେଶ ଫେରିବା ବାଟରେ ବ୍ୟାବିଲନ୍ଠାରେ ଜ୍ୱରରେ ଆକ୍ରାନ୍ତ ହୋଇ ଖ୍ରୀଷ୍ଟପୂର୍ବ 323 ମସିହାରେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ସାହସ ପାଇଁ ପୃଥିବୀ ଆଜି ତାଙ୍କୁ ମନେ ରଖିଛି।